ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ରାତି 12ଟା ଆଉ ଆମ ଶାଶୁ ମା ଆସିଛନ୍ତି କୂଅମୂଳକୁ ପୂର୍ବପୁରୁଷଙ୍କୁ ଆବାହନ କରିବା ପାଇଁ। କାରଣ ନା କାଲି ଆମ ଘରେ ହେବ ମହାଳୟ ଶ୍ରାଦ୍ଧ, ଯେଉଁଟାକି ଆଶ୍ୱିନ ମାସ ପଡ଼ିଥାଏ। ବୋଉ ଆସିଛନ୍ତି ପିତ୍ତଳ ଥାଳିରେ ପାନପତ୍ର, ଗୁଆ, ଫୁଲ, ଚାଉଳ ଆଉ ଧୂପ ନେଇ। ପ୍ରଥମେ ଧୂପକାଠି ବୁଲେଇ, ତାପରେ ଫୁଲ ଚାଉଳରେ ବନ୍ଦାପନା କରି, ପାନପତ୍ର ଓ ଗୁଆ ଥୋଇ, ହୁଳହୁଳି ଦେଇ ଆବାହନ କଲେ ପୂର୍ବପୁରୁଷଙ୍କୁ। ପ୍ରତିବର୍ଷ ଆମର ଆଶ୍ୱିନ ମାସରେ କୃଷ୍ଣପକ୍ଷ ଦ୍ୱାଦଶୀ ତିଥିରେ ମହାଳୟ ଶ୍ରାଦ୍ଧ କରାଯାଇଥାଏ ଏବଂ ଏହି କାର୍ଯ୍ୟକ୍ରମ ଏକାଦଶୀ ତିଥି ରାତିରେ କରାଯାଇଥାଏ। ଏବଂ କୁହାଯାଏ, ହେ ପୂର୍ବପୁରୁଷ, ଅନ୍ଧାରରେ ଆସି ଉଜ୍ଜଳରେ ଯାଅ। ଶେଷରେ କୂଅରୁ ପାଣି କାଢ଼ି ଢାଳରେ ଭର୍ତ୍ତି କରି ସମ୍ପୂର୍ଣ୍ଣ ହୁଏ ଏହି କାର୍ଯ୍ୟକ୍ରମ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ଯାଆନ୍ତୁ। ଜୟ ଜଗନ୍ନାଥ।